ପାଞ୍ଚଟା କୁକୁର ଯେତେବେଳେ ମାଂସ ଖାଉଛନ୍ତି ତାଙ୍କ ଭିତରେ କାମୁଡ଼ା କାମୁଡ଼ି ହେଇଯାନ୍ତି, ଝଗଡ଼ା ଲାଗନ୍ତି, ଦେଖିଛ? ହଁ ଆଚ୍ଛା, ଯେତେବେଳେ 50ଟା ଗାଈ ଯେତେବେଳେ ଘାସ ଖାଉଛନ୍ତି ଝଗଡ଼ା ଲାଗନ୍ତି, କେଉଁଟା ଭଲ ଅଛି, କେଉଁ ଗୁଣଟା ଭଲ ଅଛି? ଘାସ ଯେତେବେଳେ ଖାଉଛନ୍ତି। ଆଚ୍ଛା, ଯେତେବେଳେ ଆମର ଅବଦୁଲ କଲାମ ଯେଉଁ ବୈଜ୍ଞାନିକ ସେ ଆଇଁଷ ଖାଉନଥିଲେ, ତାଙ୍କ ଗୁଣଟା କେମିତି? ଆଉ ଯେଉଁ ଲାଡେନ ଥିଲା ସିଏ ବି ଗୋଟେ ଇଞ୍ଜିନିୟର ଥିଲା, ସେ କିନ୍ତୁ ଆଇଁଷ ଖାଉଥିଲା, ଆତଙ୍କବାଦୀ ହେଇଥିଲା, କେଉଁଟା ଭଲ ଲାଗୁଛି? ବୈଜ୍ଞାନିକ ଯିଏ ଆଇଁଷ ଖାଉନାହାନ୍ତି, କିଏ? ଅବଦୁଲ କଲାମ। ହେଲା, ତାହେଲେ ତମେ ଅବଦୁଲ କଲାମ ହବ ନା ଲାଡେନ ହବ? ଅବଦୁଲ କଲାମ ହବ। ଆଚ୍ଛା ଆଚ୍ଛା, ଯେତେବେଳେ ଶୁଆ ତା ଛୁଆକୁ କ'ଣ ଦେଉଛି ଖାଇବାକୁ? ଫଳ ଆଣି ଦେଉଛି, ସେ ଫଳ ଖାଇକି ବଢ଼ିଲା। ଆଉ ଛଞ୍ଚାଣ କ'ଣ କରୁଛି? ତା ଛୁଆକୁ କ'ଣ ଦେଉଛି? ଛଞ୍ଚାଣ ମା ତା ଛୁଆ କ'ଣ ଦେଉଛି? ଆଇଁଷ ଦେଉଛି, ଆଣି ଦେଉଛି କହୁଛି। କେଉଁ ଗୁଣଟା ଭଲ ଲାଗୁଛି? ଶୁଆ କଥାଟା। ତମ ମା କ'ଣ ହେଲେ ତମକୁ ଭଲ ଲାଗନ୍ତା? ଶୁଆ ଭଳିଆ ତମକୁ ଫଳ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଦେଲେ କ'ଣ? ଆଇଁଷ ଦେଇଛନ୍ତି। ତାହେଲେ ସେ ଛଞ୍ଚାଣ ହେଇଥିଲେ ନା ଶୁଆ ହେଇଥିଲେ? ଛଞ୍ଚାଣ। ଏବେ ସେ ଶୁଆ ହେବା ଦରକାର କି? କହିଦିଅ ଯେ ଆଜି ତ ସାଧା ଦେବେ। ମୁଁ ତ ଆଇଁଷ ଖାଉନା, ସେ କ'ଣ ଖାଇବ? ଆଉ ତାହେଲେ ସେ ଖାଉଥିଲେ କେମିତି? ନାଇଁ, ଖାଉଥିଲା, ସେ ଦୋକାନ ଖାଇ ଯାଉଥିଲା, ବନ୍ଦ ଟୋଟାଲି। ଏଇ ବନ୍ଦ କରିଦେଲେ କାହିଁକି? ତା ଦେହଟା ଭଲ ହବ ବୋଲି। ଆଉ ହଁ, କିଛି ଦରକାର ନାହିଁ।